ନମସ୍କାର। ଯେତେବେଳେ ପର୍ଯ୍ୟନ୍ତ ବାପା ନାମକ ଶବ୍ଦ ତୁମ ପାଖରେ ଅଛି ନା, ସେ ପର୍ଯ୍ୟନ୍ତ କଣ୍ଟା ଫୁଲ ପ୍ରାୟ ହୋଇଯିବ। ବୁଢ଼ା ବରଗଛ ଫଳ ସିନା ଦେଇପାରିବନି, କିନ୍ତୁ ପ୍ରଚଣ୍ଡ ଖରାରେ ଟିକେ ଛାଇ ତ ପ୍ରଦାନ କରିପାରିବ ନା। ସୃଷ୍ଟିକର୍ତ୍ତା ଘୋଷଣା କଲେ ସୃଷ୍ଟିକୁ ଆଗେଇ ନେବାକୁ ହେବ, ସେଥିପାଇଁ ପିତା ଆବଶ୍ୟକ। ପିତା ଯିଏ ଯାବତୀୟ କଷ୍ଟ ସହିବ, କିନ୍ତୁ କାନ୍ଦିବା ମନା। ଦିନ ରାତି ପରିଶ୍ରମ କରିବ, ହାଲିଆ ହେବା ମନା। ଉପାସ ଭୋକରେ ରହିବ, ପାଟି ଖୋଲିବା ମନା। ସ୍ନେହ, କରୁଣା, ଆଦର ବାଣ୍ଟିବ, ନିଜ ପାଇଁ ଖୋଜିବା ମନା। ଏତେ ସବୁ ଭିତରେ କିନ୍ତୁ ଆଗେଇ ଆସିଲେ ଜଣେ, ସେ ହେବେ ବାପା ବା ପିତା। ବ୍ରହ୍ମା ତାଙ୍କୁ ସୂଚେଇ ଦେଲେ, ବାବୁରେ, ତୁ ହେବୁ ଫୁଲମାଳ ଭିତରର ଟାଣୁଆ ସୂତାଟିଏ, ଯିଏ ମାଳକୁ ସୁଦୃଢ଼ କରିବ, ହେଲେ ବାହାରକୁ ଦିଶିବ ନାହିଁ। ଘୃତ ହେବ ଦୁଗ୍ଧ ମଧ୍ୟରେ, ହେଲେ ଦୃଶ୍ୟମାନ ହେବ ନାହିଁ। ମେରୁଦଣ୍ଡ ହେବ ଶରୀରର ସିନା, କେହି ଦେଖିବେ ନାହିଁ। ଖାଦ୍ୟ ଭିତରେ ଲବଣ ପରି କମ୍ ବେଶୀ ନହେଲେ କେହି ଖୋଜିବେନି ତୋତେ। ସମ୍ମତି ଦେଲେ ବାପା। ସତ୍ୟ, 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 ତ୍ରିବାର ସତ୍ୟ। ସବୁ ପାରିବି, ତୁମ ସୃଷ୍ଟିକୁ ଆଗେଇ ନେବା ପାଇଁ ମୁଁ ପିତା ହେବି। ବିଶ୍ୱର ସବୁ ପିତାମାନେ ସବୁ କଟୁକ୍ତିକୁ ହଜମ କରି, ସହ୍ୟ କରି ପିତା ହେବେ। ପ୍ରଜାପତି ହସିଲେ ଓ କହିଲେ, ମୁଁ ସୃଷ୍ଟିକର୍ତ୍ତା ହେଲେ ବି ମୋର ପୂଜା ସମ୍ମାନ ଯଥେଷ୍ଟ କମ୍। ତୁ ବି ତୋ ଜୀବଦଶା ଭିତରେ ଉଚିତ ସମ୍ମାନ ନ ପାଇପାରୁ, ହେଲେ ତୁ ପଞ୍ଚଭୂତର ଦୁଇଟି ମୁଖ୍ୟ ଉପାଦାନ ବାପା। ବାରେ ବାୟୁ, ପାରେ ପାଣି। ଅହରହ ସେବା ଦେଇ ଚାଲିଥିବୁ ବିନା ପ୍ରାପ୍ତିର ଆଶାରେ। ସେବେଠାରୁ ଏବେ ଯାଏ ବାପାମାନେ ସତ୍ୟ ରକ୍ଷା କରି ଚାଲିଛନ୍ତି। ସେଇ ବାପାମାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ। ବନ୍ଧୁ, ବାପାମାନଙ୍କ ଉପରେ କହିଥିବା କଥାଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଶାରଳା।